ମୁଁ ଶ୍ରୀ ରମେଶ ଚନ୍ଦ୍ର ପାତ୍ର ମୋ ସ୍ୱରଚିତ କବିତା ନିଦ ମାଉସୀକୁ ବର୍ତ୍ତମାନ ମୁଁ ଆବୃତ୍ତି କରିବାକୁ ଯାଉଛି। ନିଦ ମାଉସୀ ଦିଏ ଆଉଁସି ଶୋଇବି ତୋର କୋଳେ, ସପନେ ମୁହିଁ ଖେଳିବି ଯାଇ ଚାନ୍ଦ ତାରକା ମେଳେ। ଆକାଶରେ ମୁଁ ଦୌଡ଼ୁଥିବି ଭସା ବାଦଲ ସାଥେ, ହାଲିଆ ହେଲେ ଆଉଁସି ଦେବୁ ତୋର ନରମ ହାତେ। ତୁହି ନଥିଲେ ସକଳ ପ୍ରାଣୀ ହୋଇବେ ନାହିଁ ଥୟ, ତୁହି ନଥିଲେ ସାରା ଜଗତ ହୋଇବ ମରୁ ପ୍ରାୟ। କେଉଁ ଦେବତା ତୋତେ ଦେଇଛି ସେହି କୁକ ଛଡ଼ି, ଛୁଆଇଁ ଦେଲେ କୁଆଡ଼ୁ କାହିଁ ନିଦ ଆସଇ ମାଡ଼ି। ତୁହି ଆସିଲେ ଆଖି ପତାଟି ମୁଦି ହୁଅଇ ଛାଏଁ, ଛଦ୍ମ ବେଶେ ସପନ ଆସି ସଭିଙ୍କ ମନ ମୋହେ। ତୋର କାଉଁରୀ ପରଶ ପାଇ ସର୍ବେ ହରାନ୍ତି ଚେତା, କି ଦିନ ରାତି ରାଜୁତ କରୁ ତୁଇ ଜଗତ ଜିତା। ରୋଗୀ କି ଭୋଗୀ ଧନୀ ନିର୍ଧନ ରଜା ହେଉ ବା ରଙ୍କ, ସଭିଏ ନିଜକୁ ଅର୍ପି ଦିଅନ୍ତି ଆସିଲେ ନିଦ ଝୁଙ୍କ। ଲୋଡୁନା କେବେ ଖଟ ପଲଙ୍କ ମଖମଲ ମଲ ସେଜ, ଯେଉଁଠି ପାଉ ସେଇଠି ଶୋଉ ନ ରଖି ଟିକେ ଲାଜ। ତୁ ଥିଲେ ପାଶେ ପ୍ରାଣୀ ଜଗତ ହୁଅଇ ରୋଗ ଶୂନ୍ୟ, ତୋର ପ୍ରସାଦ ପାଇ ସକଳ ପ୍ରାଣୀ ଜୀବନ ଧନ୍ୟ। ନିଦ ମାଉସୀ ସଅଳ ଧାଇଁ, ସଅଳ ଆସି ସଅଳ ଯିବୁ ଉଠିବି ମୁହିଁ ଚେଇଁ। ନିଦ ମାଉସୀ କରୁଛି ତୋତେ ଅଳି, ସଅଳ ମୋତେ ଉଠାଇ ଦେବୁ ଯିବି ମୁଁ ଚାଟଶାଳୀ।